ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଓଲୋ। ଆଜି ମୁଁ ପାଣି କଖାରୁ ବନେଇବି। ପାଣି କଖାରୁ ରାଇ, ସୋରିଷ, ଜିରା, ରସୁଣ, ପିଆଜ ଦେଇକି ଗୋଟେ ରାଇ ବନେଇବି। ଦେଖନ୍ତୁ, ପାଣି କଖାରୁକୁ କଖାରୁକୁ ରାଇ କରିବା। ପାଣି କଖାରୁ ଚୋପା ଛଡ଼େଇକି କାଟିକି ରଖିଦେବି। ପିଆଜ, ରସୁଣ, ଅଦା ଦେଇ ତାକୁ ପେଷ୍ଟ ବନେଇଦେବା। ଜିରା, ସୋରିଷ ଦେଇକି ଶୁଖିଲା ଲଙ୍କା ପେଷ୍ଟ ବନେଇ ଦେଇକି, ଅଳ୍ପ ତେଲ ଦେଇକି, ସୋରିଷ ତେଲ ପକାଇକି ତାକୁ ଭଲକି ଭାଜିଦେବି। ଭାଜି ସାରିକି ରଖିଦେବି। ତାପରେ ସୋରିଷ ମସଲା ମସଲା ଦେବି। ପିଆଜ, ଅଦା, ରସୁଣ ପେଷ୍ଟ ଯେଉଁ ବନେଇଛି, ଜିରା, ସୋରିଷ, ତାକୁ ହଳଦୀ ଗୁଣ୍ଡ, ଲୁଣ ତାକୁ ଦେଇ ଏପଟ ସେପଟ କରିଦେବା। ତା ଦେହରେ ରଖିଥିବା ବେସର ବଟାକୁ ଦେଇଦେବି। ଲଙ୍କା ଗୁଣ୍ଡ, ଲୁଣ ପକାଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ରଖିଦେବି। ମସଲା ଦେଇଦେବା। ସୋରିଷ ବଟାଟା ଦେଇଦେବି। ଦେଇସାରିଲା ପରେ ସେଥିରେ ଭଲସେ କଷିଦେବା। କଷି ସାରିଲା ପରେ ତା ସେଥିରେ କିଛି କଞ୍ଚା କ୍ଷୀର ବା ସିଝା କ୍ଷୀର ବି ହେଉ, ସେଥିରେ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଦେବା, ଫୁଟିବାକୁ ଛାଡ଼ିଦେବା ତାକୁ ସିଝିବା ପାଇଁ। ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତାକୁ ଅଳ୍ପ କିଛି ତେଲ ନେବା। କଡ଼େଇରେ ତେଲରେ କିଛି ଫୁଟଣ ପକାଇବା। ସେଥିରେ ପିଆଜ ପକାଇବା। ପିଆଜ ପକାଇକି ଭଲସେ ଭାଜିଦେବା। କିଛି କଞ୍ଚା ଲଙ୍କା ପକାଇବା। କିଛି କଞ୍ଚା ଲଙ୍କା ପକାଇଦେବା। ଭାଜି ହେଇଗଲା ପରେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇଗଲା ପରେ ସିଝେଇକି ରଖିଥିବା ପାଣି କଖାରୁକୁ ପକାଇଦେବା। ଦେଖନ୍ତୁ, ଭଲସେ କଷି କଷି ହେଇଗଲା ପରେ ହେଇଗଲା ଆମର ପାଣି କଖାରୁ ରାଇ। ହେଇଗଲା ଆମ ପାଣି କଖାରୁ ରାଇ। କିଛି ଧନିଆ ପତ୍ର ପକାଇ ତାକୁ ସର୍ଭ କରିବା। ଗରମ ଗରମ ଭାତ ସାଙ୍ଗେ ଖାଇପାରିବା, ରୁଟି ସାଙ୍ଗେ ଖାଇପାରିବା। ବହୁତ ବହୁତ ଭଲ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ, ହେଲ୍ଦି ହେଲ୍ଦି ଫୁଡ଼୍। ଏମିତି ଥରେ ବନେଇ ଖାଆନ୍ତୁ। Thank you.